ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ତ ମୁଁ ବାହାରିଛି ଆଜି ପୁରୀ ଯିବା ପାଇଁ। ତ ବାକି ମୋର ଯାହା ସହିତ ଯିବାର ଥିଲା ତାକୁ ଫୋନ୍ କଲି, ସେ ତ ଉଠେଇଲାନି, ସେ ମୋତେ ଧୋକା ଦେଇଦେଲା। ତ ଛାଡ଼, ଯାହା ବି ହଉ ମୋର ଗୋଟେ ଫାର୍ଷ୍ଟ ଟାଇମ୍ ପୁରୀ ରଥଯାତ୍ରା ଯିବାର। ତ ମୁଁ ଏଇ ଦୁଇ ଭାଇଙ୍କ ସାଙ୍ଗରେ ଯାଉଛି। ପ୍ରାୟତଃ ୟାଙ୍କ ସାଙ୍ଗରେ ତା ବଡ଼ ଭାଇ ସାଙ୍ଗରେ ମୁଁ ଯାଏ ପୁରୀ। ତ ଯିବା ବୁଲି ଦେଇକି ଟିକେ ଆସି, ଜଗା ଡାକେଇ ଯେହେତୁ ତ ଭଲ ତ ଲାଗିବ ନା। ରାସ୍ତାରେ ଟିକେ ମଜାମସ୍ତି କଲୁ, ଦେଖିଲୁ ପାଗ ପୁରା ଭାଇ ଯାହା କୁହ, ବର୍ଷା ପାଗ ଦେଇଥିଲା, ପୁରା ମସ୍ତ ଲାଗୁଥିଲା, ପୁରା ରଥ ଟଣା ପାଗ ଦେଇଥିଲା। ଠିକ୍ ଅଛି, ଆମେ ଆସିକି ଟୋଲ୍ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଟୋଲ୍ ଗେଟ୍ଟା ଦେଖିଲୁ, ଟିକେ ଭଲ ଲାଗୁଛି, ଭଲସେ କରିଛି ଟୋଲ୍ ଗେଟ୍ଟା। ଟୋଲ୍ ଗେଟ୍ କ୍ରସ୍ କରିସାରିଲା ପରେ ଆମେ ଆସିକି ଟିକେ ପହଞ୍ଚିଗଲୁ କେଉଁଠି, ୱେଲକମ୍ ଟୁ ପୁରୀ ଗେଟ୍ ପାଖରେ। ସେଠି ଭାଇ ଖଚାଖଚ ଭିଡ଼ ଥିଲା, ଟିକେ ଚା ଫା ପିଇଲୁ, ସେଠୁ ବାହାରିଲୁ, ଆସିକି ପହଞ୍ଚିଗଲୁ ପୁରା ପୁରୀ ଏଣ୍ଟ୍ରି ଗେଟ୍ ପାଖରେ ପୁରା। ସେଠୁ ଯିବା ପରେ ଆମେ ଆସି ପାର୍କିଂରେ ପହଞ୍ଚିଗଲୁ। ପାର୍କିଂ ଭାଇ ଦେଖି ମୁଣ୍ଡ ଖରାପ। ପାର୍କିଂ ତ ଏତିକି ଦିନ ବେଳେ ଏତିକି ଭିଡ଼ ଥିଲା, ଆହୁରି ଭିଡ଼ ଅଛି। ସେଠୁ ଚାଲି ଚାଲି ଆସି ନରେନ୍ଦ୍ର ପୋଖରୀରେ ଟିକେ ଗୋଡ଼ ହାତ ଧୁଆଧୁଇ କରିକି ଆମେ ଚାଲିଲୁ ସିଧା ରଥଯାତ୍ରା ଅଭିମୁଖେ। ଭାଇ ଭିଡ଼ ଦେଖିକି ମୁଣ୍ଡ ଖରାପ। ଭାଇ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ନା, ତ ମୋତେ ତାହେଲେ କୁଲକୁଲ ଟିକେ ଲାଗିବ ନା। ମୁଁ ଟିକେ ଭିଡ଼ିଓ ଅନେଇକି ଟାଟା କପର ପାଣି ବୋଟଲ ଧରିକି ପୁରା ଖୁସି। କିନ୍ତୁ ଭାଇ ଯାହା କୁହ, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ନା, ତା ଭିଡ଼ ଭିତରେ ଭାଇ କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଥିଲା। ମୁଁ ଏଇଠୁ ଗୋଟେ ଭାଇ ଭ୍ୟୁ ସଟ୍ ନେଇଗଲି ଭିଡ଼ର, ମସ୍ତ ଲାଗିଲା ମୋତେ ବାକି ଦେଖିବା ପାଇଁ। ଯାହା ବି କୁହ, ଜଗା ଡାକେଇ ଯେହେତୁ ଯିବା। ତ ସନ୍ଧ୍ୟା ହେଇଗଲା ଆମକୁ ଜଗା ଦର୍ଶନ କରୁ କରୁ। ଭାଇ ଇଏ ହେଉଛନ୍ତି ସେ ଜଗା। ଭାଇ କିଛି ଭାଇ ବର୍ଣ୍ଣନା କରିପାରିବିନି ତା ପାଖରେ। ଚୁପଚାପ ଖାଲି ଛିଡ଼ା ହେଇକି ରହିଗଲି, ତା ଆଖିକି ଦେଖି ଦେଖି। ବହୁତ ସୁନ୍ଦର ଦେଖାଯାଉଥିଲେ ସେ, ବହୁତ ସୁନ୍ଦର। ପ୍ରଥମ ଥର ଜୀବନରେ ରଥଯାତ୍ରା ଦେଖିଲି। ଯଦି ଭିଡ଼ିଓ ଭଲ ଲାଗିବ ତ ଭାଇ ଲାଇକ୍